ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋବାଇଲ ଜମାନାରେ କାଲି ଟିକେ କ'ଣ ଇଚ୍ଛା ହେଲା, ଟିକେ ପେପର ଆଡ଼ିକି ଯିବାକୁ ମନ ହେଲା। ତ ମୁଁ ପେପର ପଢ଼ିଲା ବେଳେ ସତ୍ୟ ଘଟଣା ଟିକେ ପଢ଼େ, ସେ ପେପର ମଝିରେ ଦିଏ ସତ୍ୟ ଘଟଣା। ଆଉ ବିଷୟଟି ଥିଲା ଅନାଥ ଆଶ୍ରମ ମା। ମା ତ ମା, ଅନାଥ ଆଶ୍ରମ ମା କ'ଣ? ମାର ଜାଗା ତ ଅତୃପ୍ତ, ମାନେ କେହି ନେଇପାରିବେନି। ମା ସଦାବେଳେ ପୁଅର ହିଁ, ପିଲାର ହିଁ ଚିନ୍ତା କରେ, ତା ପିଲାର ହିଁ ସେ କେବଳ ଚିନ୍ତା କରିବ। ତ ପିଲାଟି, ପୁଅଟି କ'ଣ କରୁଛି, ବାହା ହେଲା ପରେ ମାଆକୁ ଅନାଥ ଆଶ୍ରମ ଛାଡ଼ି ଦେଇଥିଲା। ତ ମାଆର ଯେତେବେଳେ ଶେଷ ଅବସ୍ଥା ଆସିଲା, ଯିବା ଅବସ୍ଥା, ଅନାଥ ଆଶ୍ରମ ବାଲା ଡାକିଲେ, ସେ ଆସିଲା। ଆସିକି ମା ପାଖେ ବସିଲା। ମା ଏମିତି ଖଟରେ ପଡ଼ିଛି। କହିଲା, ମା କ'ଣ ଦରକାର କହ, ମୁଁ କରିଦେବି। ମା କହିଲା, ଆରେ ପୁଅ, ଏମିତି ରୁମ୍ଟା ଟିକେ ଗରମ ହେଉଛି, ଆଉ ଏଠି ଗୋଟେ ଏସିଟେ ଲଗେଇଦେ, ଆଉ ଏଠି ଫ୍ରିଜଟେ ଥୋଇଦେ, ଆଉ ଗୋଟେ ଭଲ ଗଦିଟେ ପକେଇଦେ, ଅଣ୍ଟା କାଟୁଛି, ଏ ଖଟରେ ଶୋଇ ହଉନି। ପୁଅ କହିଲା, ଆରେ ମା, ତୁ ତ ଯିବା ଉପରେ, ଆଉ ଏକୁ ମୁଁ କାହିଁ ଅଯଥା କରିକି ଅନାଥ ଆଶ୍ରମକୁ ଦେବି, କିଏ ଭୋଗ କରିବ? ମା କହିଲା, ନାଇଁ ରେ ପୁଅ, ମୋର କିଛି ନାହିଁ, ମୁଁ ତ ଏଇନା ପଳେଇବି, ଆଉ ମୋ ଦେହ ତ ଭଲ ରହୁନି, ତୁ ଟିକେ ଥୋଇ ଦେଇଥା, ଆଗକୁ କାମରେ ଆସିବ। ନା ରେ, ଆଗକୁ କ'ଣ ମା କାମରେ ଆସିବ? ନା ରେ ପୁଅ, ତୁ ମୋତେ ଯେମିତି ଛାଡ଼ିଛୁ ଏଇଠିକି, କାଲି ତୁ ଛୁଆ ଜନ୍ମ କରୁଛୁ, ପିଲା ଜନ୍ମ କରୁଛୁ, ତୋ ପିଲା ବି ଏଠିକି ତୋତେ ଛାଡ଼ିବେ। ତ ମୁଁ ଜାଣିଛି ମୋ ପୁଅ ଗରମ ସହିପାରେନି, ଆଉ ଥଣ୍ଡା ପାଣି ପିଏ, ଆଉ ଖଟରେ, ଖାଲି ଖଟରେ ଶୁଏନି, ତା ଅଣ୍ଟା କାଟେ। ତ ମାଆର ଚିନ୍ତା ଦେଖ, ମା କେବଳ ତା ପିଲା ପାଇଁ ହିଁ ଚିନ୍ତା କରେ। ଏତିକି କହିକି ମା ଚାଲିଗଲା। ସେତିକି ଷ୍ଟୋରିଟା ସେତିକି ହିଁ ଥିଲା। କହିବା କଥା, ତମେ ମାଆକୁ ଯେତେ ହତାଦାର କର, ଯାହା କର, ମା ଆଗେ ତା ପିଲା କଥା ହିଁ ଚିନ୍ତା କରିବ। ତ ମାଆର ଜାଗା କେହି ନେଇପାରିବେନି। ତ ଆଉଥରେ କହୁଛି, ବାପା ମାଆଙ୍କୁ ବଞ୍ଚିଥିଲା ବେଳେ ଭଲରେ 2 ମୁଠା ଖାଇବାକୁ ଦିଅନ୍ତୁ, ମରିଗଲା ପରେ ନୁହଁ। ହାଣ୍ଡିରେ ରସଗୋଲା ଥୋଇକି କୁକୁର ଆସିକି ଖାଇବ, କୁକୁରକୁ ବୋପା ମା ଭାବିକି ମୁଣ୍ଡିଆ ମାରିବାଟା ତମଠୁ ବଡ଼ ମୂର୍ଖ କେହି ନାହାନ୍ତି। ଜୟ ଜଗନ୍ନାଥ।